11ଟା 12ଟା ଏମିତି ଅଶ୍ଳୀଳ ଭାବରେ ମୋ ନମ୍ବରରେ ମେସେଜ୍ କରୁଥିଲେ। ଆଉ ମାନେ ଆଇ ଲଭ୍ ୟୁ, ମୁଁ ମାନେ ତୁ ବାହା ହେଇଥିଲି ମୁଁ ବାହା ହେଇଥାନ୍ତି, ଏଇଭଳି ଭାବରେ ଅଶ୍ଳୀଳ ଭାବରେ ମେସେଜ୍ କରୁଥିଲେ। ମୋର ବି ଭିଡ଼ିଓ କଲ୍ ବି ଏମିତି କରୁଥିଲେ। କହିଲେ ଯେ ନିରୋଳାରେ ଆସିଲେ କଥା ହେବା, ସ୍କୁଲ ଆସିଲେ ନିରୋଳାରେ କଥା ହେବା। ତ ସେ ଜଣେ ଏମିତି ମାନେ ବାରମ୍ବାର ମେସେଜ୍ କରି, ମୁଁ ଗୋଟେ ଝିଅ ପିଲା, ମାନେ ମୁଁ ବିଚଳିତ ହେଇଯାଉଥିଲି। ମାନେ ମୋ ମନ ବି ସ୍ଥିର ନାହିଁ ଏଭଳି ମାନେ ଖରାପ ମେସେଜ୍ କରିବା। ତ ଆମ ଗାଁ ସ୍କୁଲ ରଘୁନାଥଜୀଉ ବିଦ୍ୟା ମନ୍ଦିରରେ ଅକ୍ଷୟ କୁମାର ନାୟକ MSc ଟିଚର, ଷଷ୍ଠ ସପ୍ତମ ଶ୍ରେଣୀର ଟିଚର। ମୁଁ ବି ତାଙ୍କ ପାଖରେ ପାଠ ପଢ଼ିଛି ଛୁଆଟେ ବେଳୁ, ମୁଁ ତାଙ୍କୁ ଜାଣିଛି ବି। ମାନେ ସେ ଏମିତି ରାତି 11ଟା 12ଟା ଏମିତି ଅଶ୍ଳୀଳ ଭାବରେ ମୋ ନମ୍ବରରେ ମେସେଜ୍ କରୁଥିଲେ। ଆଉ ମାନେ ଆଇ ଲଭ୍ ୟୁ, ମୁଁ ମାନେ ତୁ ବାହା ହେଇଥିଲି ମୁଁ ବାହା ହେଇଥାନ୍ତି, ଏଇଭଳି ଭାବରେ ଅଶ୍ଳୀଳ ଭାବରେ ମେସେଜ୍ କରୁଥିଲେ। 11ଟା 12ଟା ଏମିତି ଅଶ୍ଳୀଳ ଭାବରେ ମୋ ନମ୍ବରରେ ମେସେଜ୍ କରୁଥିଲେ। ଆଉ ମାନେ ଆଇ ଲଭ୍ ୟୁ, ମୁଁ ମାନେ ତୁ ବାହା ହେଇଥିଲି ମୁଁ ବାହା ହେଇଥାନ୍ତି, ଏଇଭଳି ଭାବରେ ଅଶ୍ଳୀଳ ଭାବରେ ମେସେଜ୍ କରୁଥିଲେ। ମୋର ବି ଭିଡ଼ିଓ କଲ୍ ବି ଏମିତି କରୁଥିଲେ। କହିଲେ ଯେ ନିରୋଳାରେ ଆସିଲେ କଥା ହେବା, ସ୍କୁଲ ଆସିଲେ ନିରୋଳାରେ କଥା ହେବା। ତ ସେ ଜଣେ ଏମିତି ମାନେ ବାରମ୍ବାର ମେସେଜ୍ କରି, ମୁଁ ଗୋଟେ ଝିଅ ପିଲା, ମାନେ ମୁଁ ବିଚଳିତ ହେଇଯାଉଥିଲି। ମାନେ ମୋ ମନ ବି ସ୍ଥିର ନାହିଁ ଏଭଳି ମାନେ ଖରାପ ମେସେଜ୍ କରିବା। ତ ଆମ ଗାଁ ସ୍କୁଲ ରଘୁନାଥଜୀଉ ବିଦ୍ୟା ମନ୍ଦିରରେ ଅକ୍ଷୟ କୁମାର ନାୟକ MSc ଟିଚର, ଷଷ୍ଠ ସପ୍ତମ ଶ୍ରେଣୀର ଟିଚର। ମୁଁ ବି ତାଙ୍କ ପାଖରେ ପାଠ ପଢ଼ିଛି ଛୁଆଟେ ବେଳୁ, ମୁଁ ତାଙ୍କୁ ଜାଣିଛି ବି। ମାନେ ସେ ଏମିତି ରାତି 11ଟା 12ଟା ଏମିତି ଅଶ୍ଳୀଳ ଭାବରେ ମୋ ନମ୍ବରରେ ମେସେଜ୍ କରୁଥିଲେ। ଆଉ ମାନେ ଆଇ ଲଭ୍ ୟୁ, ମୁଁ ମାନେ ତୁ ବାହା ହେଇଥିଲି ମୁଁ ବାହା ହେଇଥାନ୍ତି, ଏଇଭଳି ଭାବରେ ଅଶ୍ଳୀଳ ଭାବରେ ମେସେଜ୍ କରୁଥିଲେ।